ସାର୍ ଆପଣ ପରିଚୟ? ମୁଁ ୱାଇସି ବୈଦେଶ୍ୱର କହୁଥିଲି, ବୈଦେଶ୍ୱର ଥାନାର ୱାଇସି କହୁଥିଲି। ଆମର ପ୍ରଶାସନ ତରଫରୁ ଆମର ଇନ୍ଷ୍ଟ୍ରକ୍ସନ୍ ଅଛି ଯେ ଆମେ ଗାଁ ଗାଁ ବୁଲି ଲୋକମାନଙ୍କର ଯେଉଁ ଭୟ ଜାଗ୍ରତ ହେଉଛି ଆମେ ବୁଝାଉଛୁ, କୌଣସି ପ୍ରକାର ଆପଣ ଭୟ କରନ୍ତୁ ନାହିଁ। ଆମେ ପ୍ରତ୍ୟେକ ମାନେ ସନ୍ଧ୍ୟା ଦିନ ତିନିଟାରୁ ଆମେ ବର୍ତ୍ତମାନ ସୁଦ୍ଧା ବୁଲୁଛୁ, ଲୋକମାନଙ୍କୁ ବୁଝାଉଛୁ, କିଛି ଅସୁବିଧା ନାହିଁ। ପାଣି ତାର ଆଡଜଷ୍ଟ କରିକି ପାଣି ଯିବ, ଆଉ ରାତି 11 ପର୍ଯ୍ୟନ୍ତ ପାଣି ବଢ଼ିବ, ତାପରେ ପାଣି ତାର ଆସ୍ତେ ଆସ୍ତେ କଟିବ। ତେଣୁ ଆଡଜଷ୍ଟ କରି ଆମର ଗଭର୍ଣ୍ଣମେଣ୍ଟ ତା ଲେବୁଲରେ ଯେପରି ପାଣି ସୁରୁଖୁରୁରେ ପାଣି ଯିବ, ଲୋକମାନେ ଅସୁବିଧା ନ ହେବ ତା କରାଯିବ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଲୋକମାନଙ୍କୁ ଭୟ କିପରି ନ କରିବେ, ନିଜ ନିଜ ଘରେ ରହିବ, କିଛି ଅସୁବିଧା ନାହିଁ। ଯଦି କୌଣସି ପ୍ରକାର ଅସୁବିଧା ଅଛି ଆମେ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିବୁ, ସାହାଯ୍ୟ ସହଯୋଗ କରିବୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଅସୁବିଧା ହୋଇନାହିଁ। ଗୋଟେ କାଁ ବା କୌଣସି ଜାଗାରେ ପାଣି ଟିକେ ହେଇଛି। ଏବେ ଆମର ଆମ ଏରିଆର ବୈଦେଶ୍ୱର ଥାନା ଏରିଆର ଆମର ସାହାପୁର ଗାଁର ଚାରିପଟେ ଟିକେ ପାଣି ଘେରି ଯାଇଛି, ତା ପାଇଁ ଡଙ୍ଗାର ବ୍ୟବସ୍ଥା କରାହେଉଛି। ଡଙ୍ଗା ଯଦି ବ୍ୟବସ୍ଥା କରାହେବ, ଯଦି ଅତି ଅସୁବିଧା ହୁଏ ଆମେ ମଧ୍ୟ ହେଡ୍କ୍ୱାର୍ଟର୍ ମଧ୍ୟ ଡଙ୍ଗା ମଗେଇ ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ। ଆଉ ପ୍ରଶାସନ ଜାଗ୍ରତ ରହିଛି, ଲୋକମାନଙ୍କର କୌଣସି ଅସୁବିଧା ନହେବ ଜାଗ୍ରତ ରହିଛି। ସାର୍, ବାଙ୍କୀ ନିର୍ବାଚନ ମଣ୍ଡଳୀର ଏକମାତ୍ର ଗାଁ ହେଉଛି ନଦୀ ଘେରରେ ରହିଥିବା ଗୋଟିଏ ହେଉଛି ସାମପୁର ଗାଁ। ସେ କ୍ଷେତ୍ରରେ ମାନେ ଉଭୟ ଚାରିପାର୍ଶ୍ୱରୁ ଅଲରେଡି ବନ୍ୟା ଜଳ ସେ ଗାଁକୁ ଘେରି ସାରିଲାଣି। ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ପଦାର୍ଥ ବା ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ସେ ଗାଁକୁ କିଛି ମିଳିଲାଣି କି ନାହିଁ? ସେପର୍ଯ୍ୟନ୍ତ ଆସିନି। ଆମେ ବର୍ତ୍ତମାନ ଅସୁବିଧା ତାଙ୍କୁ ଜଣେଇ ଦିଆଯାଇଛି, ଆସିକି ପହଞ୍ଚିବ। ତାଙ୍କର ବର୍ତ୍ତମାନ ଲୋକମାନେ କିଛି ଅସୁବିଧା ନାହିଁ, ସେମାନେ ଅଛନ୍ତି। ଆଜି ତ ଏବେ ସାଙ୍ଗେ ସାଙ୍ଗେ ପାଣି ଲାଗିଛି, ଯଦି ତାଙ୍କର ଅସୁବିଧା ହେବ ମଧ୍ୟ ଆମେ ହେଡ୍କ୍ୱାର୍ଟର୍ ମଗେଇ ଆମେ ତାର କଣ୍ଟାକ୍ଟରେ ଅଛୁ, ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଖାଇବା ଯୋଗେଇ ଦେବୁ। ଯଦି କୌଣସି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଯୋଗେଇ ଦିଆଯିବ। ଆଉ ପ୍ରଶାସନ ଆମର ବାଙ୍କି ସବିଜନ ପ୍ରଶାସନ ଜାଗ୍ରତ ଅଛି, ଯଦି ଦରକାର ପଡ଼େ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଗେଇ ଦିଆଯିବ। ଶୁଖିଲା ଖାଦ୍ୟ ଦିଆଯାଇଛି କି ନାହିଁ? ଏବେ ବର୍ତ୍ତମାନ ସେମାନେ ତ କୌଣସି ପ୍ରକାର ସେମିତି ଅସୁବିଧା ହୋଇନାହିଁ, ପାଣି ବର୍ତ୍ତମାନ ଲାଗିଛି, ତେଣୁ ଶୁଖିଲା ଖାଦ୍ୟ ବି ଦିଆଯାଇନି। ଯଦି ତାଙ୍କର ଦରକାର ପଡ଼େ, ଏବେ ବର୍ତ୍ତମାନ ଆମେ ବୁଲିକି ଆସୁଛୁ, ଲୋକମାନଙ୍କର ଅସୁବିଧା ହେଲେ ଜଣାଯିବ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ। ସାର୍, ଆପଣଙ୍କ ପୋଲିସ ହେଡ୍କ୍ୱାର୍ଟର୍ର କୌଣସି କିଛି କମେଣ୍ଟ ପାଇଲେଣି ଯାହାଫଳରେ କି ନଦୀର ଜଳସ୍ତର କମିବ କିମ୍ବା ବଢିବ? ସେ ପ୍ରତି କିଛି ଜଳସ୍ତର ବର୍ତ୍ତମାନ ରାତି 10 ପର୍ଯ୍ୟନ୍ତ ବଢ଼ିବ, ତାପରେ 10 ଆସ୍ତେ ଆସ୍ତେ କମିବ। ଏ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଅଛି, ଲୋକମାନଙ୍କ କିଛି ଅସୁବିଧା ନାହିଁ, ତେଣୁ ଲୋକମାନଙ୍କୁ ଭୟ ଜାଗ୍ରତ କରିବା ଦରକାର ନାହିଁ। କୌଣସି ଅଧିକ ସେମିତି କିଛି ପାଣି ଆସିବାର ନାହିଁ, କଣ୍ଟ୍ରୋଲ କରି ପାଣି ଛଡ଼ା ହେଉଛି। ରାତି 10 ପର୍ଯ୍ୟନ୍ତ ପାଣି ବଢ଼ିବ, ତାପରେ ଆସ୍ତେ ଆସ୍ତେ ପାଣି କମିଯିବ। ସାର୍, ଗୋଟିଏ ପ୍ରକାରର ନଦୀବନ୍ଧ କୂଳେ କୂଳେ ପାଖାପାଖି 15 ଗ୍ରାମ ଏଥିରେ ଆଫେକ୍ଟେଡ୍ ଅଛନ୍ତି। ଆପଣ କେତେ ଜାଗାକୁ ପେଟ୍ରୋଲିଂ କରି ଲୋକମାନଙ୍କୁ ସଚେତନ କରାଇଲେଣି? ଆମେ ବର୍ତ୍ତମାନ ବୈଦେଶ୍ୱର ଏରିଆର ଆମର ରାସ୍ତା ନଦୀ କୂଳେ କୂଳେ ଯେତିକି ଗ୍ରାମ ଅଛି, ଆମର ହେଲା ଆମର ବୈଦେଶ୍ୱର ଗାଁ ହେଲା, ତାପରେ ଆମର ନଦୀ କୂଳେ କୂଳେ ଯେଉଁ ଗାଁ ଅଛି, ଆମେ ବର୍ତ୍ତମାନ ଗାଁରେ ବୁଲି ବୁଲି ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଏବେ ରଜୀବ ଗାଁ ଛକରେ ଠିଆ ହୋଇଛୁ। ରଜୀବ ଗାଁ ଲୋକମାନଙ୍କ ସହିତ ଆମେ ବୁଝାବୁଝି କରୁଥିଲୁ, ଏବଂ ବନ୍ଧଗୁଡ଼ାରେ ଯାଇ ଦେଖୁଥିଲୁ, ପାଣି ବହୁତ ତଳେ ଅଛି, କୌଣସି ଏମିତି ବିପଦ ନାହିଁ। ଆଉ ଲୋକମାନଙ୍କ ସହିତ ଆମେ ବର୍ତ୍ତମାନ ଇଣ୍ଟ୍ରାକ୍ସନ୍ କରି ତାଙ୍କୁ ବୁଝାଉଛୁ, କିଛି ଅସୁବିଧା ନାହିଁ, ଆପଣମାନେ ଭୟ କରିବା ଦରକାର ନାହିଁ। ବର୍ତ୍ତମାନ ରଜୀବ ଗାଁରେ ଆମେ ଅଛୁ, ଏହାପରେ ଆମେ ସାମପୁର ଯିବୁ, ତାପରେ ଆମେ ସତଖଣ୍ଡ ବୁଲି ଲୋକମାନଙ୍କ ସହିତ ମିଶି ଆମେ ଆମର